ଭାଇ ଓ ଭଉଣୀ ମାନେ, ଇଏ ହଉଛି ସେଇ ହାରାମଚାଦା, ଯିଏକି କହୁଥିଲା ଯେ ଆଜି ଚିକେନ ବଦଳରେ ଗାଈ ମାଂସ ଆମେ ଖାଇଛୁ ବୋଲି। ଏବେ ତାର ଭୁଲ ବୁଝିପାରିକିରି କଣ କହୁଛି, ଆପଣ ମାନେ ଏଇ ଭିଡିଓଟିକୁ ଶୁଣନ୍ତୁ। ନମସ୍କାର ଓଡ଼ିଶାବାସୀ। ମୋ ନାଁ ଗଜପତି ୟୁଟ୍ୟୁବର ଲାଜାର ମାଝୀ। ଯେ ମୁଁ ବିଗତ ଦିନରେ ଆଉ କିଛି ଭିଡ଼ିଓ ମୁଁ ପୋଷ୍ଟ କରିଥିଲି, ଯୋଉଥିପାଇଁ ଆଉ ସେ ଭିଡ଼ିଓରେ ବହୁତ ଏମିତି ମୋର ହିନ୍ଦୁ ଭାଇମାନଙ୍କୁ ଅପମାନିତ ହେଇଛି। ଆଉ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଆଉ ଯେତେ ବି ମୁଁ ଭିଡ଼ିଓ ଗୁଡ଼ିକ ବନେଇଛି, ସେ ସବୁ ମୋ ଆକାଉଣ୍ଟରୁ ଡିଲିଟ୍ କରିଦେବି। ଆଉ ଆଗକୁ କେବେ ବି ମୁଁ ଏ ପ୍ରକାର ଭିଡ଼ିଓ ଗୁଡ଼ିକୁ ବନେଇବିନି। ମୁଁ ପୋଲିସ ପ୍ରଶାସନ ସମସ୍ତଙ୍କୁ କ୍ଷମା ମାଗୁଛି। ଓଡ଼ିଶାର ପ୍ରତ୍ୟେକ ମୋର ଭାଇମାନଙ୍କୁ ଆଉ ଓଡ଼ିଶା ସମସ୍ତଙ୍କୁ ମୁଁ ବହୁତ ଦୁଃଖ ମନ ଭାବରେ ମୁଁ ଭିଡ଼ିଓଟି କରୁଛି। ଆଉ ବହୁତ ଲୋକ ମୋତେ ଗାଳି ଗୁଲଜ କରୁଛନ୍ତି, ବହୁତ ଲୋକ ମୋତେ ଅସଭ୍ୟ ଭାଷାରେ ବହୁତ କିଛି ଆଉ ଧମକି ଦେଉଛନ୍ତି। ଏସବୁ ମୁଁ ବରଦାସ୍ତ କରିପାରୁନି। ଆଉ ମୁଁ ଆପଣମାନଙ୍କୁ ମୁଁ ସରେଣ୍ଡର କରୁଛି ଯେ ଆପଣମାନେ ମୋତେ କ୍ଷମା କରନ୍ତୁ। ଆଉ ଯେତେ ବି ସୋସିଆଲ ମିଡ଼ିଆରେ ମୋର ଯୋଉ ପୋଷ୍ଟ ଗୁଡ଼ିକ ଭାଇରାଲ ହେଉଛି, ପ୍ଲିଜ ସେ ସବୁ ଡିଲିଟ୍ କରିଦିଅନ୍ତୁ। ଆଉ ମୁଁ କେବେ ବି ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି ଦେଉଛି, ମୁଁ ଆପଣମାନଙ୍କୁ କଥା ଦେଉଛି ଯେ ଆଗକୁ ଏଇଭଳିଆ ମୁଁ କେବେ ବି ଏହି ପ୍ରକାର ମୁଁ ଭିଡ଼ିଓ ଗୁଡ଼ିକ କରିବିନି। ଶୁଣୁ ବଙ୍କାମୁଆ, ତୋର ଏଇ ଯୋଉ ତେଢା ମେଢା କଥା ଆମକୁ ଜମା ପସନ୍ଦ ନୁହଁ। ଆଉ ତୁ ଯୋଉ କାମଟି କରିଛୁ ନା, ଏଇ କାମର ଜମା ବି କେବେ କ୍ଷମା ମିଳିବ ନାହିଁ। ଆଉ ମୁଁ ପଦେ କଥା କହିବା ପାଇଁ ଚାହୁଁଛି ଯେ ଯଦି ଏଭଳିଆ ଭୁଲ ଆଉ କେବେ ବି ତୁ କରିବା ପାଇଁ ଚେଷ୍ଟା କଲୁ, ତାହେଲେ ଟୋଟାଲ ତୁ ପୁରା ହଜିଯିବୁ ରେ। ଏଇ କଥାଟିକୁ ପୁରା ମନେ ରଖିକିରି ଥିବୁ।